ସକାଳୁ ସକାଳୁ ଉଠି ସମସ୍ତେ ସାଧାରଣତଃ ମୁହଁ ହାତ ଧୋଇ ବାସି କାମରେ ଲାଗୁଥିବେ। ହେଲେ ମୁଁ ଗୋଟିଏ ମଙ୍ଗଳ ଗ୍ରହର ପିଲା ଯିଏକି ଉଠୁ ଉଠୁ ଆଗ ପଳେଇ ଆସିଲି ବାରିକି ବୁଲିବାକୁ ତ ନୁହଁ, ଦେଖିବାକୁ। ମୁଁ ଲଗେଇଥିବା ଲଙ୍କା ଆଉ ପୋଇ ଗଛ କେତେ ରାତାରାତି କେତେ ବଡ଼ ହେଇଛି। ଆଉ ଗୋଟିଏ ନିରାଟ ସତ କଥା କହୁଛି ଶୁଣନ୍ତୁ। ଏଥର ଆମ ଗାଁ ଯାତ୍ରାରେ କାକୁଡ଼ି ଷ୍ଟଲ୍ଟା ପକେଇବି। ସେଥିପାଇଁ ଆଜିଠୁ କାକୁଡ଼ି ଛାଲିବାଟା ଅଭ୍ୟାସ କରୁଛି। ଆଜି ପ୍ରଥମ ନୁହେଁ, ଆକୁ ମିଶାଇ ବହୁତ ଥର ମୁଁ ଏମିତି ଅଭ୍ୟାସ କଲାଣି। ଦେଖୁନାହାନ୍ତି ଭଲସେ କଟେଇବାଟା ଶିଖିଯାଇନି। ଯଦି ଆମ ଘର ପାଖ ଲୋକ କେହି ଦେଖୁଥିବେ ତାହେଲେ ଆମ ଯାତ୍ରାକୁ ନିଶ୍ଚିନ୍ତ ଆସିବେ। କାହିଁକିନା ବାହାର କଷ୍ଟମରକୁ ଯଦି ମୁଁ 10 ଟଙ୍କାରେ କାକୁଡ଼ି ଦେବି ତାହେଲେ ଆପଣମାନଙ୍କୁ 15 ଟଙ୍କାରେ ଦେବି। ସତ ଭାବିଲେ କି? ଜମାରୁ ବି ସତ ଭାବନ୍ତୁନି, କାହିଁକିନା ମୁଁ ମଜା କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତାହେଲେ ଆସିଲେ ଦେଖାହେଲେ ଯାତ୍ରାରେ ନିଶ୍ଚିନ୍ତ ଭାବରେ ମୁଁ ମାଗଣାରେ କାକୁଡ଼ି ଦେବି। ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି। ଯିବା ଆଗରୁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।